ରାମାୟଣ ପରି ସୁନ୍ଦର ଗ୍ରନ୍ଥ, ଯେଉଁଥିରେ ଭଗବାନ ଶ୍ରୀରାମଙ୍କର ଜୀବନର ଉଲ୍ଲେଖ ମିଳେ, ର କାହାଣୀ ବହୁତ ହି ରୋଚକ। ରାମାୟଣ ନା କେବଳ ଜଣେ ବରଂ ସେ କାଳର ଅନେକ ମହାପୁରୁଷମାନଙ୍କ ଦ୍ୱାରା ଲେଖାଯାଇଥିଲା। ତ ଆଜି ଆମେ କଥା ହେବା ହନୁମାନଙ୍କ ଦ୍ୱାରା ଲେଖାଯାଇଥିବା ହନୁମନ୍ତ ରାମାୟଣ ବିଷୟରେ, ଯାହାକୁ ହନୁମାନ ସ୍ୱୟଂ ସମୁଦ୍ରରେ ବିସର୍ଜିତ କରିଦେଇଥିଲେ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ରାମାୟଣ ଲେଖିଥିବା ସବୁ ବିଦ୍ୱାନମାନଙ୍କ ମଧ୍ୟରୁ ମହର୍ଷି ବାଲ୍ମୀକିଙ୍କୁ ସର୍ବପ୍ରଥମ ବୋଲି ମନାଯାଏ। କିନ୍ତୁ ବାଲ୍ମୀକିଙ୍କଠୁ ବି ପୂର୍ବରୁ ରାମଭକ୍ତ ହନୁମାନ ରାମାୟଣର ରଚନା କରିସାରିଥିଲେ। ଶାସ୍ତ୍ରରେ ଉଲ୍ଲେଖ ଅଛି କି ଯେବେ ଭଗବାନ ଶ୍ରୀରାମ ବନବାସ ସମୟରେ ରାବଣର ବଧ କରି ଅଯୋଧ୍ୟାରେ ପହଞ୍ଚିଥିଲେ ଆଉ ରାଜ୍ୟ ସମ୍ଭାଳିଥିଲେ, ତାପରେ ହନୁମାନ ତପସ୍ୟା କରିବା ଲାଗି ହିମାଳୟକୁ ଚାଲିଗଲେ। ତପସ୍ୟା ସମୟରେ ହିଁ ହନୁମାନ ନିଜର ନଖରେ ପର୍ବତର ଏକ ଖଣ୍ଡରେ ରାମାୟଣ ଲେଖିଥିଲେ। ଆଉ ସେପଟେ ଯେବେ ମହର୍ଷି ବାଲ୍ମୀକି ରାମାୟଣର ରଚନା କଲେ, ସେ ଏହାକୁ ଭଗବାନ ଶିବଙ୍କୁ ସମର୍ପିତ କରିବାକୁ ଚାହୁଁଥିଲେ। ସେଥିପାଇଁ ବାଲ୍ମୀକି କୈଳାସ ପର୍ବତରେ ଯାଇ ପହଞ୍ଚିଲେ। କିନ୍ତୁ ସେଠି ଯାଇ ସେ ଦେଖିଲେ ହନୁମାନ ତାଙ୍କଠୁ ବି ପୂର୍ବରୁ ରାମାୟଣର ରଚନା କରିସାରିଥିଲେ, ଯାହାକୁ ଦେଖି ସେ ବହୁତ ନିରାଶ ହେଲେ। ଯେବେ ହନୁମାନ ତାଙ୍କୁ ଏ ନିରାଶାର କାରଣ ପଚାରିଲେ, ତେବେ ସେ ହନୁମାନଙ୍କୁ କହିଲେ, ମୋ ଦ୍ୱାରା ଲେଖାଯାଇଥିବା ରାମାୟଣ ଆପଣଙ୍କ ଦ୍ୱାରା ଲେଖାଯାଇଥିବା ରାମାୟଣର ତୁଳନାରେ କିଛି ବି ନୁହେଁ। ପବନ ପୁତ୍ରଙ୍କ ଦ୍ୱାରା ତାଙ୍କର ନିରାଶା ଦେଖି ହେଲାନି। ତ ସେ ସେ ସମୟରେ ହିଁ ସେ ପର୍ବତ ଚଟାଣ ଯେଉଁଥିରେ ରାମାୟଣ ଲେଖିଥିଲେ, ତାକୁ ସମୁଦ୍ରରେ ବିସର୍ଜିତ କରିଦେଲେ। ଏହାକୁ ଦେଖି ବାଲ୍ମୀକି ବହୁତ ଭାବୁକ ଆଉ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଆଉ ସେ କହିଲେ, ହେ ପବନ ପୁତ୍ର, ଆପଣ ବହୁତ ଦୟାଳୁ। ଆପଣଙ୍କର ଦୟାର ଗୁଣଗାନ କରିବା ଲାଗି ମୋତେ ପୁଣି ଆଉ ଥରେ ଏ ପୃଥିବୀରେ ପୁନର୍ଜନ୍ମ ନେବାକୁ ପଡ଼ିବ। ଆଉ ମୁଁ ଏ ଜନ୍ମରେ ଆଉ ଗୋଟିଏ ରାମାୟଣର ରଚନା କରିବି, ଯାହାକୁ ବିଶ୍ୱରେ ସମସ୍ତେ ପଢ଼ିପାରିବେ। ଏମିତି କୁହାଯାଏ କି କଳିଯୁଗରେ ରାମଚରିତ ମାନସର ରଚୟିତା ତୁଳସୀ ଦାସ ହିଁ ବାଲ୍ମୀକିଙ୍କର ରୂପ ଥିଲେ। ସେଥିପାଇଁ ସେ ନିଜ ରାମାୟଣରେ ସର୍ବପ୍ରଥମେ ହନୁମାନ ଚାଳିଶା ଲେଖିଛନ୍ତି। ଏମିତି ବି କୁହାଯାଏ କି ବହୁତ ବର୍ଷ ପରେ କାଳିଦାସ ସମୁଦ୍ର କୂଳରେ ପହଞ୍ଚିଲେ, ଯେଉଁଠି ତାକୁ ପର୍ବତର ଚଟାଣର ଗୋଟେ ଭାଗ ମିଳିଥିଲା, ଯେଉଁଥିରେ ପ୍ରାଚୀନ ଭାଷାରେ କିଛି ଲେଖା ଥିଲା। ଅନୁବାଦ କଲା ପରେ ଜଣାପଡ଼ିଲା ସେଥିରେ ରାମାୟଣର ଉଲ୍ଲେଖ ଥିଲା, ଯାହାକି ହନୁମାନଙ୍କ ଦ୍ୱାରା ଲେଖା ହୋଇଥିଲା। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।